ଝିଅ ସେ ବଡ଼ ବାଗଣାଟା ତୁଳୁ ତ ସେଇଟା ସେଇଟା କେତେ ବଡ଼ଟା ବାପା ସେପଟର ନାହିଁ ଏପଟର ଲାଇଟ୍ ଅନ୍ଧାର ହେଇଯିବ ଜଲ୍ଦି ଜଲ୍ଦି ତୁଳିବା ପଳେଇବା ବାଗଣା ବାହାରିବ ମା କୁଇଣ୍ଟାଲ ବାହାରିବ ଉଠି ପାରିବୁ ନା କେତେ ସେଟା ଓଜନ ହେଇଛି କି ସେଇଠି ରଖେ ତ ବଡ଼ ବାଗଣା ଗୋଟେ ଛୁଆ ତୁଳିଲାନି ଆମର ବଡ଼ ପୁକା କମ୍ ବାହାରିଛି ନା ବା କାର ଏଠି ଗୋଟେ ଅଛି ଝୁଲା ଏଠି ଗୋଟେ ବେଗ ଏଠି ଏତିକ ପୁକା ବାହାରିଛି ଆଉ ଏଠି ବି ଅଛି ବାଛା ଚାଲିଛି ପୁକା ଇଏ ମୋ ଝିଅ ଆଜି ବହୁତ ତୁଳିଛି ବାଇଗଣ ମୂଳା ଶାଗ କେମିତି ଦେଖ ମୂଳା ଏବେ ଛୋଟ ଛୋଟ ହେଇଛି ଏବେ ଛୋଟ ଛୋଟ ମୂଳା ହେଇଛି ମୂଳା ଏଇଟା ଲଗାଯାଇଛି ଏଇଟା ବାଇଗଣ ଲଗାଯାଇଛି ବାଇଗଣ ଗଛ ଦେଖନ୍ତୁ କେମିତି